ଆଜିର ଏଇ ଭିଡିଓଟା ମୁଁ ଖାଇବାରୁ ଆରମ୍ଭ କରୁଛି। ଆଉ ସମସ୍ତଙ୍କ ସହିତ ମିଶିକି ଖାଇବାର ଯୋଉ ମଜା ଓ କହିଲେ ନ ସରେ। ଆଉ ଆପଣ ମାନେ ତ ଜାଣିଥିବେ, ଆଉ ସ୍ତ୍ରୀ ଲୋକମାନଙ୍କ ସହିତ ଖାଇଲେ କଣ ହୁଏ। ଇଆଡୁ ସିଆଡୁ ଗପି ଗପି ନ ଖାଇଲେ କଣ ଏମାନଙ୍କ ଖାଦ୍ୟ ହଜମ ହୁଏ? ମୁଁ ବି ଏମାନଙ୍କ ସହିତ ଟିକେ ସାମିଲ ହେଇଗଲି। ଆଉ ଭିଡିଓଟା ଯେତେବେଳେ ମୁଁ ଖାଇବାରୁ ଆରମ୍ଭ କରିଛି, ମୋର ବାକି ଟାଇମ୍ ବି ଖାଇବାରେ ଖାଇବାରେ କଟିଗଲା। ଆମ ଛାତ ପାଖରେ ଗୋଟେ ବରକୋଳି ଗଛଟି ଅଛି। ତାକୁ ଖାଇ ଖାଇ ଅଧା ନଣ୍ଡା କରିସାରିଲିଣି, ତଥାପି ମନ ପୁରୁନି। ଆହୁରି ପାରିକି ତିନିଟା ମୁଁ ବରକୋଳି ଆଣିକି ଆସିଲି। ଆଉ ତା ସହିତ ଟିକେ ଲୁଣ ଆଉ ଲଙ୍କାକୁ ଭଲ ଭାବରେ ଚକଟି ମୁଁ ଯୋଉ ଭଳି ଭାବରେ ଖାଇଲି, ମତେ ଲାଗୁଛି କିଛି ଲୋକଙ୍କ ପାଟିରୁ ଲାଳ ବୋହି ଆସିବଣି। ମୋର ଏଇ ରୂପ ସହିତ ଯୋଉ ହେୟାର ଷ୍ଟାଇଲ, ସମସ୍ତେ ଦେଖିକି କଣ ଭାବୁଥିବେ ମୁଁ କହିପାରିବିନି। ଆକ୍ଚୁଆଲି ଘରେ ଥିଲାବେଳେ ଏଇ ରୂପକୁ ହିଁ ଦେଖିବାକୁ ପାଇବେ। ଆଉ ଏପଟେ ମୋର କୋଳି ଖାଇବାର ଦେଖିକି ଆଉ ଗୋଟେ ପିଲାର ନାଳ ବୋହିଗଲାଣି କୋଳି ଖାଇବାକୁ। କୋଳି ତ ଯାହା ଖାଉଛି ଖାଉଛି, ତାକୁ ଯଦି ଟିକେ ମାଗିଦବୁ, ସେପଟକୁ ମୁହଁ ବୁଲେଇ ଦଉଛି। ତାପରେ ସନ୍ଧ୍ୟାବେଳେ ଆମ ଘରେ ହେଇଥିଲା ଇଡଲି ପିଠା। ଆଉ ଇଡଲି ପିଠା ସାଙ୍ଗରେ କାହାର କାହାର ତରକାରୀ ଲାଗିଥାଏ, କିନ୍ତୁ ମୋର ଇଡଲି ପିଠା ସାଙ୍ଗରେ ଲୁଣ, ଲଙ୍କା ଆଉ ପିଆଜ ଟିକେ ହେଇଗଲେ ମୁଁ ଖୁସିରେ ଖୁସିରେ ଖାଇଦିଏ। ଏଭଳି Tasty. ଖାଇବା ମୁଁ ଏକା ଖାଉଛି ନା ମୋ ପରି ଆଉ କେତେ ଜଣ ଖାଉଛନ୍ତି, ମତେ ଟିକେ କହିବେ ତ? ठीक है।